ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ରାମନବମୀ କଥା। ଆପଣମାନେ ଜାଣିଥିବେ ଅଯୋଧ୍ୟାର ରାଜା ମହାରାଜ ଦଶରଥଙ୍କୁ। ମହାରାଜ ଦଶରଥଙ୍କର ତିନି ଗୋଟି ରାଣୀ ଥିଲେ। ପ୍ରଥମ ରାଣୀ କୌଶଲ୍ୟା ଓ ଦ୍ୱିତୀୟ ରାଣୀ କୈକେୟୀ ଓ ତୃତୀୟ ରାଣୀ ସୁମିତ୍ରା। ମହାରାଜ ଦଶରଥଙ୍କ ବିବାହର ବହୁତ ବର୍ଷ ପରେ ମଧ୍ୟ କୋଳରେ କୌଣସି ସନ୍ତାନଟିଏ ନଥିଲା ଓ ସେଇ ଦୁଃଖରେ ପୁରା ମହଲରେ କାହାର ବି ଓଠରେ ହସଟିଏ ନଥିଲା। ଓ ସେତେବେଳେ ସେଇ ରାଜଭବନର ରାଜଗୁରୁ ଥିଲେ ମହର୍ଷି ବଶିଷ୍ଠ। ଦଶରଥ ମହର୍ଷି ବଶିଷ୍ଠଙ୍କ ପାଖକୁ ଯାଇ ତାଙ୍କର ଦୁଃଖ ଜଣାଇଲେ ଓ ପ୍ରାର୍ଥନା କଲେ। ଏହା ଶୁଣି ମହର୍ଷି ବଶିଷ୍ଠ କହିଲେ, ଗୋଟିଏ ଉପାୟ ଅଛି। ଉତ୍ତରାକନିଷ୍ଠ ଯଜ୍ଞ ଦ୍ୱାରା ଆପଣଙ୍କୁ ପୁତ୍ର ପ୍ରାପ୍ତ ହୋଇପାରିବ। ଏହା ଶୁଣି ମହାରାଜ ବହୁତ ଖୁସି ହୋଇଗଲେ ଓ ମହର୍ଷି ବଶିଷ୍ଠଙ୍କୁ କହିଲେ ଉତ୍ତରକାନିଷ୍ଠ ଯଜ୍ଞ ଯଥାଶୀଘ୍ର ଆରମ୍ଭ କରିବା ପାଇଁ। ଏଇ କଥା ଶୁଣି ମହର୍ଷି ବଶିଷ୍ଠ ସାଙ୍ଗେ ସାଙ୍ଗେ ମନା କରିଦେଇଥିଲେ ଆଉ ମହାରାଜଙ୍କୁ ଗୋଟିଏ ପରାମର୍ଶ ଦେଲେ। କହିଲେ, ଏଇ ଯଜ୍ଞ ମହର୍ଷି ଶୃଙ୍ଗମୁନିଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇପାରିବ ଆଉ ଆପଣ ତାଙ୍କରି ଆଶ୍ରମକୁ ଯାଇ ତାଙ୍କୁ ପ୍ରାର୍ଥନା କରନ୍ତୁ। ଆଉ ଏଇ କଥା ଶୁଣି ମହାରାଜ ଦଶରଥ ସଙ୍ଗେ ସଙ୍ଗେ ମହର୍ଷି ଶୃଙ୍ଗମୁନିଙ୍କ ଆଶ୍ରମକୁ ବାହାରି ପଡ଼ିଲେ। ମହାରାଜ ଆଶ୍ରମରେ ପହଞ୍ଚି ମହର୍ଷି ଶୃଙ୍ଗମୁନିଙ୍କୁ ବହୁତ ସେବା କଲେ ଓ ପ୍ରାର୍ଥନା ମଧ୍ୟ କଲେ। ତାପରେ ଯଜ୍ଞ କାମ ଆରମ୍ଭ ହେଲା। ଯଜ୍ଞ ସମ୍ପୂର୍ଣ୍ଣ ହେଲା ଓ ଯଜ୍ଞ କୁଣ୍ଡରୁ ଅଗ୍ନିଦେବ ହାତରେ ଗୋଟିଏ କ୍ଷୀରି ପାତ୍ର ଧରି ପ୍ରକଟ ହେଲେ। ମହାରାଜ ଦଶରଥଙ୍କୁ ସେଇ କ୍ଷୀରି ପାତ୍ରଟିଏ ଦେଇଦେଲେ। ମୁନିଋଷିଙ୍କ ପରାମର୍ଶ ସତ୍ତ୍ୱେ କ୍ଷୀରି ପାତ୍ରଟିକୁ ନେଇ ମହାରାଜ ମହଲକୁ ଗଲେ। ତିନି ରାଣୀଙ୍କ ପାଖରେ ପହଞ୍ଚିଲେ। ସେଇ କ୍ଷୀରି ପାତ୍ରରୁ ଅଳ୍ପ ଅଳ୍ପ ବାହାର କରି ଜ୍ୟେଷ୍ଠ ରାଣୀ କୌଶଲ୍ୟାଙ୍କୁ ଓ ପ୍ରିୟ ରାଣୀ କୈକେୟୀଙ୍କୁ ଦେଲେ। ଦୁଇ ରାଣୀ ମିଶି ସେଇ କ୍ଷୀରିରୁ ଅଳ୍ପ ଅଳ୍ପ ବାହାର କରି କନିଷ୍ଠ ରାଣୀ ସୁମିତ୍ରାଙ୍କୁ ଖୁଆଇଦେଲେ। ତାପରେ କିଛି ଦିନ ଦିନ ଥିଲା ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି। ମହାରାଜ ବହୁତ ଚିନ୍ତାରେ ଥିଲେ ଆଉ ସେହି ସମୟରେ ଦାସୀ ଆସି ମହାରାଜଙ୍କୁ କହିଲେ, ମହାରାଣୀ କୌଶଲ୍ୟାଙ୍କ ପୁତ୍ରଟିଏ ଜନ୍ମ ହୋଇଛି। ଏହା ଶୁଣି ମହାରାଜ ଦଶରଥ ବହୁତ ଖୁସି ହୋଇଗଲେ। ଆଉ କିଛି ସମୟ ପରେ ଦାସୀ ମନ୍ଥରା ଆସି ମହାରାଜଙ୍କୁ କହିଲେ, ମହାରାଣୀ କୈକେୟୀଙ୍କ ପୁତ୍ରଟିଏ ଜନ୍ମ ହୋଇଛି। ଏହା ଶୁଣି ମହାରାଜ ବି ଖୁସି ହୋଇଗଲେ। ଆଉ କିଛି ସମୟ ପରେ ଦାସୀ ଆସି ମହାରାଜଙ୍କୁ କହିଲେ, ମହାରାଣୀ ସୁମିତ୍ରାଙ୍କର ଦୁଇଟି ପୁତ୍ର ଜନ୍ମ ହୋଇଛି। ଶୁଣି ମହାରାଜ ଦଶରଥ ବହୁତ ଖୁସି ହୋଇଗଲେ। ପ୍ରଭୁ ଶ୍ରୀରାମଙ୍କର ଏହି ଜନ୍ମ ଉତ୍ସବକୁ ରାଜଭବନରେ ବହୁତ ଉଲ୍ଲାସର ସହ ପାଳନ କରାଗଲା। ଏଇଠୁ ରାମନବମୀ ପାଳନ କରାଯାଏ। ପୂର୍ବରୁ ଏହି ତିଥିରେ ରାମନବମୀ ପାଳନ କରାଯାଇ ଆସୁଥିଲା ଆଉ ଆଗକୁ ମଧ୍ୟ କରାଯିବ। ଜୟ ଶ୍ରୀରାମ।